କିଛି ଏଥିରେ कसरत ନାହିଁ ମାନେ କାର୍ଯ୍ୟକର୍ତ୍ତାଙ୍କର ପଲ୍ସ କ'ଣ ସେଟା ଜାଣିବା ପାଇଁ ସମସ୍ତେ ପଚରା ଉଚରା କରୁଛନ୍ତି ଯାହା ହେବ ସହମତିରେ ହେବ ଆମର ଏମିତି ବରାବର ହୁଏ ସେଥିରେ କିଛି ଅସୁବିଧା କେବେ ହେଇନି କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ପର୍ଟିକୁଲାରଲି କେଉଁ ଦିଗ ଗୁରୁତ୍ୱ ମାନେ ହଁ ଚୟନର ଆଧାର କ'ଣ ଦେଖିବେ କାର୍ଯ୍ୟକର୍ତ୍ତାଙ୍କର ମତ କ'ଣ ଦ୍ୱିତୀୟ କଥା ହେଉଛି ଯେ ସମସ୍ତ ଦ୍ୱାରା ଗ୍ରହଣୀୟ ବ୍ୟକ୍ତିତ୍ୱ କିଏ ଏଇସବୁ ବିଚାର କରି କରିବେ ଆଉ ସମସ୍ତ ସହମତିରେ ଆମର ତ ବରାବର ହେଇ ଆସିଥାଏ ଆଉ ଏତେ କହିପାରିବିନି ଯେଉଁ ଉପକୂଳର କିଛି ନେତାକୁ ଏଥର ଦାୟିତ୍ୱ ଦିଆଯିବ ବୋଲି ଗୋଟେ ବାହାରେ ଚର୍ଚ୍ଚା ହେଉଛି ସେ ବିଷୟରେ ସଂଗଠନ ନାହିଁ କଥା ହେଉଛି ଯେ ସଂଗଠନ ଯେହେତୁ ପଶ୍ଚିମ ଓଡ଼ିଶାରେ ଏଠି ଅପେକ୍ଷାକୃତ ଭଲ ଅଛି ବିଜେପିର ଉପକୂଳଟା ତେଣୁ ଏଥରକ ଉପକୂଳ ନେତାଙ୍କୁ ଦେଲେ ବଢ଼ିବ ବୋଲି ଆପଣ ଭାବୁଛନ୍ତି ମୁଁ ସେପରି କିଛି ବିଚାର କରିନାହିଁ ଆମେ ଓଡ଼ିଶାକୁ ଉତ୍ତର ଦକ୍ଷିଣ ଉପକୂଳ ପାହାଡ଼ିଆ ଏମିତି ଭାଗ କରିନାହୁଁ ସମଗ୍ର ଓଡ଼ିଶା ଆମର ସମଗ୍ର ଭାରତ ଆମର ଗୋଟେ ରାଷ୍ଟ୍ରୀୟ ଦଳ ସୁତରାଂ ଆମର ସେପରି କିଛି ନାହିଁ ଆଉ ଯୋଗ୍ୟତା ଦକ୍ଷତା ପାରଦର୍ଶିତା ଗ୍ରହଣଶୀଳତା ଏସବୁକୁ ବିଚାର କରାଯାଏ ଆମ ପାର୍ଟିରେ ଆଉ ସେସବୁ ସେମାନେ ବିଚାର କରି କରିବେ ଆମର ସେଥିରେ କିଛି ନାହିଁ 2020ରେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ ନୂଆ ବର୍ଷ ଆସୁଛି କାଲି ଓଡ଼ିଶାରେ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳକର ହେଉ ବିଜେପି ପାଇଁ ଅନ୍ୟାନ୍ୟ ଦଳ ପାଇଁ ସର୍ବସାଧାରଣଙ୍କ ପାଇଁ ଓଡ଼ିଶାର ଭାରତର ସମସ୍ତ ଲୋକଙ୍କ ପାଇଁ ନୂଆବର୍ଷ ମଙ୍ଗଳମୟ ହେଉ ଦେଶ ସୁରକ୍ଷିତ ହେଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶ ଯାତ୍ରା ଚାଲିଛି ସେ ଶୀର୍ଷକୁ ପହଞ୍ଚୁ ଦେଶର ଶତ୍ରୁମାନଙ୍କୁ ଉଚିତ ଶାସ୍ତି ମିଳୁ ପରିବେଶ ପ୍ରଦୂଷଣରୁ ଦେଶକୁ ରକ୍ଷା ମିଳୁ ଆଉ ନୂଆବର୍ଷ ସବୁ ମୋତେ କଲ୍ୟାଣକର ହେଉ ଓଡ଼ିଶା ପାଇଁ ଦେଖନ୍ତୁ ଆମର ଗୋଟେ ମାତ୍ର ଲକ୍ଷ୍ୟ ସେ ହେଉଛି ଦେଶକୁ ପରମ ବୈଭବର ଶିଖରକୁ ନେବା ସେଇ ଦିଗରେ ଆମ ସରକାର ବରାବର କାମ କରିଆସିଛନ୍ତି ଯେ ଆମ ଦେଶକୁ ବୈଭବର ଶିଖରକୁ ନେବା ଦେଶର ଗୌରବକୁ ଚରମ ଶିଖରକୁ ନେବା ଦେଶବାସୀଙ୍କୁ ନ୍ୟାୟ ଦେବା ମା ଭଉଣୀମାନଙ୍କର ସମ୍ମାନ ସୁରକ୍ଷିତ ରଖିବା ଯୁବକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ଦେଶରେ ସାମାନ୍ୟ ଲୋକର ଚାଷୀ ମୂଲ୍ୟର ରୋଜଗାର ବଢ଼ାଇବା ନରେନ୍ଦ୍ର ମୋଦି ଦେଶକୁ $5 ଟ୍ରିଲିୟନ ଇକୋନୋମିରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସେ ଦିଗରେ ଆମ ସରକାର ଏବଂ ଆମ ଦେଶବାସୀ କାମ ଆରମ୍ଭ କରିଛନ୍ତି ଆମ କାର୍ଯ୍ୟକର୍ତ୍ତାମାନେ ସେ ଦିଗରେ ଲାଗିଛନ୍ତି ସେପାଇଁ ମାଇକ୍ରୋ ଲେଭେଲରୁ ଆରମ୍ଭ କରିକି ଉପରସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ସାଧାରଣ ଲୋକଙ୍କ ରୋଜଗାର କେମିତି ବଢ଼ିବ ସେ ଦିଗରେ ଆମେ ରାଜ୍ୟ ବିଜେପି ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିକି ଆଗେଇବ ଆମ ସାମ୍ନାରେ ବର୍ତ୍ତମାନ କଥା ହେଉଛି ଆମ ସଂଗଠନକୁ ସୁଦୃଢ଼ କରିବା ଏବଂ ଆମ ରାଜ୍ୟରେ ଯେତେ ପ୍ରାକୃତିକ ଦୁର୍ବିପାକ ଆକୁ ସାମ୍ନା କରିବା ଆଉ ଆମ ରାଜ୍ୟବାସୀଙ୍କର ମାନେ ଉଦ୍ୟୋଗ ବଢ଼ାଇବା ଆଉ ସେମାନଙ୍କର ଆୟ ବଢ଼ାଇବା ଏଇଟା ଆମ ପାଇଁ ସବୁଠାରୁ ବଡ଼ କଥା ପ୍ରତ୍ୟେକ ଅନଏମ୍ପ୍ଲଏଡ୍ ଲୋକକୁ କେମିତି ରୋଜଗାର ମିଳିବ କାମ ମିଳିବ ଏଇଟା ହେଉଛି ଆମ ପାଇଁ ଆମ ବିଭାଗର ଗୋଟେ ବିଭାଗ ହେଲା ମୋର MSME ଆଉ ଗୋଟେ ବିଭାଗ ହେଲା ଫିସରୀ ଆନିମାଲ ହଜବେଣ୍ଡ୍ରି ଆଣ୍ଡ ଡାଏରୀ ଆମେ ଏଇ ବିଭାଗ ଦ୍ୱାରା MSME ଦ୍ୱାରା ଆମେ ବର୍ତ୍ତମାନ କୟର ବୋର୍ଡ଼ ଖଦି ବୋର୍ଡ଼ KVIC ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ଆମେ ବର୍ତ୍ତମାନ କୁମ୍ଭାର ଚକ ବିଭିନ୍ନ ସ୍ଥାନରେ ଦେଉଛୁ ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେମିତି ତଳ ସ୍ତରରେ ସାଧାରଣ ଲୋକଟା ରୋଜଗାର ବଢ଼ିବ ଆମେ ବାଲେଶ୍ୱରରେ ଢେଙ୍କାନାଳରେ ପୁରୀରେ ଏବେ ଦେବୁ ଆଉ କେଉଁଝରରେ ଦେଇଛୁ ଆଉ ଏଇସବୁ ଜାଗାରେ ଓଡ଼ିଶା ସାରା ସବୁ ଜିଲ୍ଲାରେ ଆମେ ଦେଉଛୁ କୁମ୍ଭାର ଚକ ମାନେ ସୁଇଚ୍ ଟିପିଲେ ଚକ ଘୁରିବ କୁମ୍ଭାରକୁ ହାତରେ ବୁଲେଇବାକୁ ପଡ଼ିବନି ତାକୁ ପ୍ରଶିକ୍ଷଣ ଦିଆହେଉଛି ତା ଜିନିଷ କେମିତି ବିକ୍ରୟତା ବ୍ୟବସ୍ଥା କରାହେଉଛି ରେଳ ଷ୍ଟେସନ ମାନଙ୍କରେ ପ୍ଲାଷ୍ଟିକ କପ୍ ଗ୍ଲାସ୍ ବଦଳରେ ମାଟିର କପ୍ ଗ୍ଲାସ୍ ଅନ୍ୟ ସବୁ ଜିନିଷ ଯେମିତି କିଣାଯିବ 400 ରେଳ ଷ୍ଟେସନରେ ଆରମ୍ଭ ହୋଇଗଲାଣି ବାକି ଅନ୍ୟାନ୍ୟ ଷ୍ଟେସନରେ ବି ଆମେ ତାକୁ କରୁଛୁ ଫଳରେ ଏମାନଙ୍କର ରୋଜଗାର ବଢ଼ିବ ତା ଛଡ଼ା ଯେଉଁ ପ୍ରଦୂଷଣ ଦୂର କରିବା ଆଉ ଉତ୍ତମ ଖତ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଟେକ୍ନୋଲୋଜିର ପ୍ରୟୋଗ କରିକି କରାହେଉଛି ଏବେ ମାଟିର କମ୍ପୋଷ୍ଟ ତିଆରି କରାଯାଇଛି ଯାହାର ଦାମ 2000 ଟଙ୍କା ତାକୁ ସବସିଡ଼ି ଦେଇକରି ଗୋଟେ ପ୍ରଦେଶରେ ଆରମ୍ଭ ହେଲାଣି CSR ଇତ୍ୟାଦି ଫଣ୍ଡରୁ ଯେଉଁଟା 500 ଟଙ୍କାରେ ଆଭେଲେବଲ୍ କରାଯାଉଛି ଜଣେ ଲୋକ ତା ଘରର ସମସ୍ତ ୱେଷ୍ଟକୁ ସେଥିରେ ପକାଇକରି ତାକୁ ବଢ଼ିଆ କମ୍ପୋଷ୍ଟ କରିକି ଚାଷରେ ପ୍ରୟୋଗ କରିପାରିବ ଆଉ ସେଥିରୁ ପେଷ୍ଟିସାଇଡ଼୍ସ ବି ବାହାରିପାରିବ ପାଣିଟା ପାଇପ୍ ଦ୍ୱାରା ଏମିତି କରାହେଉଛି ତା ଛଡ଼ା କମ୍ୟୁନିଟି କମ୍ପୋଷ୍ଟ ବି କରାଯାଉଛି ଆଉ ଏଇସବୁରେ ଆମ ସରକାର ସବସିଡ଼ି ଦେଉଛନ୍ତି ତା ଛଡ଼ା ଫିସେରୀରେ ଆମେ ବର୍ତ୍ତମାନ ଗୋଟେ ୱାର୍କସପ୍ କରାହେଉଛି ବାଲେଶ୍ୱରରେ ରାଜ୍ୟସ୍ତରୀୟ এই 2021 আমার ক্যাবিନେট মিনিଷ୍ଟର ଆମ ଡିପାର୍ଟମେଣ୍ଟର ସବୁ ସାଇଣ୍ଟିଷ୍ଟ ମାନେ ବ୍ୟୁରୋକ୍ରାଟ ମାନେ ସେମାନେ ଆସିବେ ଆଉ ଭାରତର ଅନେକ ସଫଳ ମାଛ ଚାଷୀ ଯେଉଁମାନେ ଗୋଟେ ବର୍ଷରେ 2.5 ହେକ୍ଟର ଜମିରୁ 40, 41, 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଟ୍ ପ୍ରଫିଟ୍ କରିଛନ୍ତି ସେମାନଙ୍କୁ ଆଣିବୁ ସେମାନଙ୍କ ସହିତ ଆଇଡ଼ିଆ ସେୟାର କରାଯିବ ପ୍ରାୟ 2-3 ହଜାର ମାଛ ଚାଷୀଙ୍କର ସମାଗମ ହେବ ନୋସିରେ ହେବ 2021ରେ ଏଥିରେ ଆଛଡ଼ା ଆମେ ଡିପ୍ଲୋମା ସ୍କୁଲ ଗୋଟେ ନୂଆ କୋର୍ସ ଡେଭଲପ୍ କରୁଛୁ ଡିପ୍ଲୋମା କୋର୍ସ କରିକିରି
ତା ଛଡ଼ା ସ୍ଫूर्ति କ୍ଲଷ୍ଟର ଆମେ କରୁଛୁ କୟର ବୋର୍ड ମାଧ୍ୟମରେ ଓଡ଼ିଶାରେ ଏମିତି ପ୍ରାୟ 10ଟି କ୍ଲଷ୍ଟର ଆରମ୍ଭ ହେଇଯାଇଛି ଯେଉଁଥିରେ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଥିରେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି ପ୍ରାୟ 60 ଜଣ ପିଲାଙ୍କୁ ଗୋଟେ ବ୍ୟାଚ୍ରେ ଆମେ ଟ୍ରେନିଂ ଦେବୁ 2 ମାସିଆ ଟ୍ରେନିଂ ତାପରେ ପୁଣି ନେକ୍ସଟ ବ୍ୟାଚ୍ରେ ଦିଆଯିବ ପ୍ରତ୍ୟେକ ଟ୍ରେନିଂକୁ 3000 କରି ମାସକୁ ଷ୍ଟାଇପେଣ୍ଡ ମିଳିବ ଆଉ ତାଙ୍କର ଟ୍ରେନର 15-20 ହଜାର ପାଇବେ ଆଉ ଯେଉଁ ଏନଜିଓ ବା ଯେଉଁ ସଂସ୍ଥା ତାକୁ କରିବ ସେମାନଙ୍କୁ पर स्टूडेंट 400 टंका दिज्व और से से अंचल 2-3 बैच ट्रेनिंग बाहरी गला कम दिज्व से जो करेंगे से जिनपत्र प्रस्तुत कर आनिक बिकवाई से संस्था दायित्व नेब मार्केटिंग करा छड़ा गोटे आम डिप्लोमा कोर्स करचु भुवनेश्वर में आरंभ होती वर्ष से 40 जन पिला गोटे बैच एडमिशन हे से भी सब स्टाइपेंड आउ घर दिज्व आ प्रत्येक ट्रेनिंग 3000 पाइबे आउ से यापर कयर इन्स्टिट्यूशन मान ट्रेनर भाव में दरमा पाई रही पारे निजर उद्योग कले भी बैंक इत्यादि लिंकेज करा आम कस्टमर आउटरीच प्रोग्राम अर्थ मंत्रालय द्वारा जो कराऊँगी से आम डिपार्टमेंट जाकरी बैंकर और कस्टमर भितर इंटराक्शन करूँ ऋण इत्यादि प्रदान में सहयोग करें भारत वर्ष में 100टा एक्सटेंशन सेंटर आउ टूल रूम 20टा मंजूर कराई 6000 कोटी टंका व्यवस्था कराई ओडिशा रे एतुर गोटे टूल रूम हेबो जो 200 कोटी टंका खर्च हेबो आउ 4टी एक्सटेंशन सेंटर जो 20-80 कोटी टंका खर्च हेबो आउ ऑलरेडी ये काम आरंभ हो गलानी से 3टी जगह आइडेंटिफाई हो जाइए गोटे जगह बालेश्वर केवल तार प्रपोजल जाइनी बोली ता छड़ा आम फिश मार्केट पाई 2 कोटी टंकार व्यवस्था अच्छी आम राज्य सरकार को चिठी लिखिचु अन्य राज्य प्राय नहीं गले मु विभाग मंत्री और सेक्रेटरी सहित कथा से प्रोजेक्ट रिपोर्ट देले आम तत्काल अर्थ मंजूरी करा व्यवस्था करा सर वर्तमान समय सरकार गोटे निष्पत्ति नहीं आज राति 1 जाए मद बिक्री हम देखुं माने अहिंसार कथा कहउचंती एवं महात्मा गांधी पथरे मद किंतु राति 1 जाए मद बिक्री हम और मद पीबे लोक माने कोन आज दिनटा आउस तबरे आज 31 नाइट 0 नाइट सेलिब्रेट करिवे देखो मु गोटे कथा कहूँ प्रथम कथा मु विधानसभा रे थिला बेले भी मु बारंबार संपूर्ण निशा निवारण उपर गुरुत्व देउथिली एवं विधानसभा बारंबार कहिछि मु विश्वास करूछि कि मद द्वारा आम देशर सर्वनाश होछि मद बंद हेले देशर विकास द्रुततर हम कारण मद कारण निशा कारण आमर एक्सीडेंट अधिका होछि निशा कारण पारिवारिक गंडगोल बहुत होछि केबे केबे मर्डर भी होछि गाँव में अशांति सृष्टि होछि माली मोकदमा बहुत होछि अनेक लोक अकाल मरुथिबार आम झील भौणी मैंने विधवा शीघ्र हो जाउछन्ति फल परिवार उद्ध्वस्त हो जाउछि मेडिकल कस्ट अधिक पड़ुछि एवं मद कारण पूरा समाज विपर्यस्त होछि मद बंद करदेले जो भावुचंती रेवेन्यू लॉस हेबो सेटा गोटे भूल धारणा कारण मद बंद करदेले जेतिकी रेवेन्यू रे कम हेबो ताठू अधिक क्राइम कंट्रोल ले जो खर्च होछि रहि जिवो स्वास्थ्य सेवा रे जो खर्च होछि हेल्थ हैजार्ड कारण से रहि जिवो जो लोक मरी जाउछि तार प्रोडक्टिविटी बंद हो जाउछि पिला छुआ अनाथ हो जाउछन्ति से ताको मनीष करि परिबो सुतरा मद बंद हेले सब प्रकार कल्याण हेबो 31 रे आपण देखंतु बाहर पुलिस जगिबे जे मदुआ को जब्त करिवे भाईना दाय करिवे किंतु गोटा जाय मद बिक्री हो मद पीबे लोक मान बिल्कुल ये भूल निष्पत्ति राति 1 पर्यंत मद बिकवा और मद को तत्काल जदि भी बंद करना हो पूरा रेस्ट्रिक्ट करूँ अनेक जगह मद दुकान अच्छी बेआईन मद दुकान तो 4टा भर्ती कंट्रोल करा जाउनी अनेक जगह लाइसेंस प्राप्त मद दुकान अच्छी छोट पाखे स्कूल पाखे मंदिर पाखे पिला माने एथरे अभ्यस्त हो जाउछन्ति याको तुरंत बंद करिया कथा जेतले नवकृष्ण चौधरी मुख्यमंत्री थिले गोटे निशा निवारण आईन होता से आईनटा अलिया गदारे पड़ी ताकू कार्यकारी करा जाउ नहीं सुतरां कठोर कठोर आईन करी 10 टा गोटा जाए आगे मद को बढ़ाई दउछि बिक्री टाइमटा से भाबुचन बंद कर दो सिस्टम नहीं मु सरकार को कहूँ जे आईन प्रणयन करी जो आईन अच्छी ताकू कड़ाकड़ी भार लागू करी मद को पूरा बंद करवा कथा 2020 शहरी भोटर आप जापारती कारण सहर पौर निर्वाचन हो पारे जमी पंचायत निर्वाचन में परफॉर्मेंस भल होता है भाई शहरी भोटर को आकृष्ट करने बीजेपी करने दरकार ये समय निश्चय कथा गोटे राजनीतिक दल जो निर्वाचन लड़ भोटर को आकृष्ट करने से भिन्न भिन्न स्ट्राटेजी ग्रहण कर बीजेपी से कथा स्थिर करा आम शहर निर्वाचन को भी साहस सहित आत्मविश्वास सहित सामना करूँ।